ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସଧବା ସ୍ତ୍ରୀମାନେ କେଉଁ ତିନୋଟି ଗହଣା ପିନ୍ଧିବା ଅନୁଚିତ। ସଧବା ସ୍ତ୍ରୀମାନେ କୌଣସି ବି ପରିସ୍ଥିତିରେ ଏହି ତିନୋଟି ଗହଣା ପିନ୍ଧିବା ଉଚିତ ନୁହେଁ। ଏହି ତିନୋଟି ଗହଣା ପିନ୍ଧିବା ଦ୍ୱାରା ସେମାନଙ୍କର ସ୍ୱାମୀଙ୍କର ଆୟୁଷ କମିବା ସହିତ ତାଙ୍କ ଜୀବନରେ ଅନେକ ପ୍ରକାର ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସେ। କୌଣସି ବି ପରିସ୍ଥିତିରେ ସଧବା ନାରୀମାନେ ଏହି ତିନୋଟି ଗହଣା ପିନ୍ଧନ୍ତୁ ନାହିଁ। ଯଦି ସଧବା ନାରୀମାନେ ତାଙ୍କ ଜୀବନରେ ଅନେକ ପ୍ରକାରର ଅଭାବ ଅସୁବିଧା ଦେଇ ଗତି କରୁଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ଝଗଡ଼ା ହେଉଛି, ସ୍ୱାମୀଙ୍କର ଆପଣଙ୍କ ପ୍ରତି ଭଲ ପାଇବା କିମ୍ବା ସ୍ନେହ ଶ୍ରଦ୍ଧା କମିଯାଉଛି, ତେବେ ଏହି ତିନୋଟି ଗହଣା କେବେ ମଧ୍ୟ ପିନ୍ଧନ୍ତୁ ନାହିଁ। ଏହି ତିନୋଟି ଗହଣା ପିନ୍ଧିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା କମେ, ତା ସହିତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟ ଖରାପ ହେବାକୁ ଲାଗେ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ଦେଖାଯାଏ। ତେବେ ପ୍ରଥମଟି ହେଉଛି, ସଧବା ସ୍ତ୍ରୀ ଲୋକମାନେ ଉପହାରରେ ମିଳିଥିବା ସିନ୍ଦୁର କିମ୍ବା ମାଗି ଆଣିଥିବା ସିନ୍ଦୁର। ମାଗି ଆଣିଥିବା ଅର୍ଥାତ୍ ଆପଣ ବନ୍ଧୁ ଘରକୁ ଯାଇଛନ୍ତି, ସିନ୍ଦୁର ଡବା ନେବାକୁ ଭୁଲି ଯାଇଛନ୍ତି, ସେଠି କାହାଠୁ ସିନ୍ଦୁର ଡବା ମାଗି ଆଣି ସେହି ଡବାରୁ ସିନ୍ଦୁର ଲଗାଉଛନ୍ତି, ତେବେ ଏଭଳି କେବେ ବି କରନ୍ତୁ ନାହିଁ। ଯଦି ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି ଏବଂ ଆପଣ ସିନ୍ଦୁର ନେବାକୁ ଭୁଲି ଯାଇଛନ୍ତି, ତେବେ ସେହିଠାରେ ଆଉ ଗୋଟେ ନୂଆ ସିନ୍ଦୁର ଡବା କିଣି ସେହି ସିନ୍ଦୁର ଡବାରୁ ସିନ୍ଦୁର ଲଗାନ୍ତୁ, କିନ୍ତୁ ଅନ୍ୟ କୌଣସି ନାରୀଠାରୁ ମାଗି କରି ତାଙ୍କ ସିନ୍ଦୁର ଡବାରୁ ସିନ୍ଦୁର ଲଗାନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଛଡ଼ା ସଧବା ନାରୀମାନେ କେବେ ବି ଉପହାରରେ ମିଳିଥିବା ସିନ୍ଦୁର ତାକୁ ମଧ୍ୟ ଲଗାନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଛଡ଼ା ଦ୍ୱିତୀୟ ଜିନିଷଟି ହେଉଛି, ସଧବା ନାରୀମାନେ କେବେ ବି ତୁଳସୀ ମାଳ ପିନ୍ଧନ୍ତୁ ନାହିଁ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, ସେମାନେ ହିଁ ତୁଳସୀ ମାଳ ପିନ୍ଧିବା ଉଚିତ। ଯେହେତୁ ବିବାହିତ ମହିଳାମାନେ ସାଂସାରିକ ଜୀବନଯାପନ କରନ୍ତି ଏବଂ ସାଂସାରିକ ଜୀବନରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତ୍ୟନ୍ତ କଷ୍ଟ ହୋଇଥାଏ, ତେଣୁ ସଧବା ନାରୀମାନେ କେବେ ବି ତୁଳସୀ ମାଳ ପିନ୍ଧନ୍ତୁ ନାହିଁ। ଆମେ ଦେଖୁ ଅନେକ ସଧବା ନାରୀ ବେକରେ ତୁଳସୀ ମାଳ ପକାଇଥାନ୍ତି, କିନ୍ତୁ ଏଭଳି କେବେ ବି କରନ୍ତୁ ନାହିଁ। ଯଦି ତୁଳସୀ ମାଳ ବଦଳରେ ଆପଣ କଳା ସୂତା ପକାଇ ପାରନ୍ତି କିମ୍ବା କୌଣସି ସରୁ ମାଳି ପକାଇ ପାରନ୍ତି, କିନ୍ତୁ ତୁଳସୀ ମାଳି କେବେ ବି ପକାନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାକୁ କେବଳ ବ୍ରହ୍ମଚର୍ଯ୍ୟ ପାଳନ କରିଥିବା ଲୋକମାନେ ହିଁ ପିନ୍ଧିବା ଉଚିତ। ତେବେ ତୃତୀୟଟି ଜାଣିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତମାନେ କମେଣ୍ଟରେ ନିହାତି ଭାବରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ତୃତୀୟଟି ହେଉଛି, ସଧବା ନାରୀମାନେ କେବେ ବି ଧଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ଯେହେତୁ ଧଳା ଶାଢ଼ୀ ବୈଧବ୍ୟର ପରିଚୟ ପ୍ରତୀକ ଅଟେ, ତେଣୁ ସଧବା ନାରୀମାନେ କେବେ ବି ଧଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ବିଧବା ନାରୀମାନେ ସବୁବେଳେ ଧଳା ଶାଢ଼ୀ ପିନ୍ଧନ୍ତି, ତେଣୁ ସଧବା ନାରୀମାନେ କେବେ ବି ଧଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହା ଛଡ଼ା ସଧବା ନାରୀମାନେ କେବେ ବି ଅନ୍ୟଠାରୁ ମାଗି ଆଣି କୌଣସି କାଜଲ ହେଉ କିମ୍ବା ଲିପଷ୍ଟିକ୍ ହେଉ କିମ୍ବା ନିଜର ଯେକୌଣସି ସଜବାଜର ସାମଗ୍ରୀ ବା ପ୍ରସାଧନ ସାମଗ୍ରୀ ଅନ୍ୟଠାରୁ ମାଗି ଆଣି ପିନ୍ଧିବା ଅନୁଚିତ। ସଧବା ନାରୀମାନେ ସର୍ବଦା ନିଜର ପ୍ରସାଧନ ସାମଗ୍ରୀ ନିଜେ କିଣିକିରି ପିନ୍ଧନ୍ତୁ, କେବେ କାହାଠୁ ମାଗି ଆଣି ପିନ୍ଧନ୍ତୁ ନାହିଁ।